ଜୟ ଜଗନ୍ନାଥ। ଶ୍ରୋତାବନ୍ଧୁ, ଆପଣମାନଙ୍କୁ ମୋର ଏ ମୋଟିଭେସନ୍ ଚ୍ୟାନେଲ୍ ସଚେତନକୁ ସ୍ୱାଗତ। ହିମାଳୟରେ ରହୁଥିବା ଜଣେ ସାଧୁଙ୍କୁ ତାଙ୍କର ଜଣେ ଶିଷ୍ୟ କହିଲେ, "ଗୁରୁଦେବ, ପୃଥିବୀରେ ବିଭିନ୍ନ ସମୟରେ ଜାତିକୁ ନେଇ, ଧର୍ମକୁ ନେଇ, ସମ୍ପ୍ରଦାୟକୁ ନେଇ ରକ୍ତପାତ ହେଉଛି। ସାରା ବିଶ୍ୱରେ ଯଦି ଗୋଟିଏ ଜାତି, ଗୋଟିଏ ସମ୍ପ୍ରଦାୟ, ଗୋଟିଏ ଧର୍ମର ଲୋକ ରହିଥାନ୍ତେ, ତାହେଲେ କ'ଣ ଏଭଳି ପରିସ୍ଥିତି ହୋଇଥାନ୍ତା?" ସାଧୁ ହସିଲେ, ବହୁତ ହସିଲେ। ସାଧୁ କହିଲେ, "ସାରା ଜଙ୍ଗଲରେ ଯଦି ଗୋଟିଏ ପ୍ରକାର ବୃକ୍ଷ ଥାନ୍ତା, ସାରା ବଗିଚାରେ ଯଦି ଗୋଟିଏ ପ୍ରକାର ଫୁଲ ଫୁଟୁଥାନ୍ତା, ଆଉ ସାରା ସାଗରରେ ଯଦି ଗୋଟିଏ ପ୍ରକାର ମୀନ ଥାନ୍ତେ, ସାରା ଦୁନିଆରେ ଯଦି ଗୋଟିଏ ପ୍ରକାର ପଶୁ, ଗୋଟିଏ ପ୍ରକାର ପକ୍ଷୀ ଥାନ୍ତେ, ଏ ସାରା ସୃଷ୍ଟିରେ ଯଦି ଗୋଟିଏ ପ୍ରକାର ମଣିଷ ବାସ କରୁଥାନ୍ତେ, ତାହେଲେ କ'ଣ ସୃଷ୍ଟି ଭଲ ଲାଗୁଥାନ୍ତା? ସବୁ ସମସ୍ୟା କ'ଣ ସମାଧାନ ହେଇଯାଇଥାନ୍ତା?" ଶ୍ରୋତାବନ୍ଧୁ, ହିନ୍ଦୁ ହଉ ବା ମୁସଲମାନ, ଜୈନ ହଉ ବା ଖ୍ରୀଷ୍ଟିଆନ, ଭଗବାନଙ୍କର ଅମୃତ ସନ୍ତାନ ଏହି ପୃଥିବୀରେ ସବୁ ସମାନ। ହେଲେ ମନ୍ଦିର ଯାଅ କି ମସଜିଦ ଯାଅ, ଚର୍ଚ୍ଚ ଯାଅ କି ଗିର୍ଜା ଯାଅ, ହୃଦୟ ଭିତରେ ଦୟା କ୍ଷମା ରଖି ମାନବିକତାକୁ ଭଲ ପାଅ। ହେଲେ ଆଜି ମଣିଷ ପିଉଛି ମଣିଷ ରକ୍ତ ନିଜେ କିଛି ଦିନ ଜିଇଁବା ପାଇଁ। ରକ୍ତ ରଞ୍ଜିତ ହୋଲି ଖେଳ ଚାଲେ ଏଠି, ଖୋଜିଲେ ମିଳିବ ଶାନ୍ତି କାହିଁ? ବନ୍ଧୁ, ନିଶ୍ୱାସକୁ ଯଦି ବିଶ୍ୱାସ ନାହିଁ, ଆଜିର ଆୟୁଷ କାଲିକି ନାହିଁ, ତେଣୁ ଝଗଡ଼ା କରିବା କ'ଣ ପାଇଁ? ରାତି ନ ପାଉଣୁ ଆ ତା ବାଡ଼ିରୁ ଯେତେ ସବୁ ଫୁଲ ଚୋରି ହେଉଛି। ଧୂପ ଦୀପ ଦେଇ ଠାକୁର ପାଖରେ ଅର୍ଚ୍ଚନା ବନ୍ଦନା ସବୁ ଚାଲୁଛି। ଟିକିଏ ସ୍ୱାର୍ଥରେ ଆଞ୍ଚ ଆସିଲେ ପର ଆପଣାର ଭୁଲି ଯାଉଛି। ଭଗବାନ କ'ଣ ଏହା ଚାହୁଁଛି? ସତରେ ଦୁଃଖ ଲାଗେ। ଏଠି ମାନବ ଅଛି, ମାନବିକତା ନାହିଁ। ବୁଦ୍ଧି ଅଛି, ବିବେକ ନାହିଁ। କ୍ରୋଧ ଅଛି, ଦୟା ନାହିଁ। ଦଣ୍ଡ ଅଛି, କ୍ଷମା ନାହିଁ। ପ୍ରେମ ଅଛି, ତ୍ୟାଗ ନାହିଁ। ସମ୍ପର୍କ ଅଛି, ସହାନୁଭୂତି ନାହିଁ। ଆମେମାନେ ଯାହା ସବୁ କରନ୍ତି, ଭଗବାନ କ'ଣ ତାହା ଚାହାନ୍ତି? ମନ୍ଦିର ଯାଉଛି, ମସଜିଦ ଯାଉଛି, ଚର୍ଚ୍ଚ ଯାଉଛି, ଗିର୍ଜା ଯାଉଛି ଭଗବାନଙ୍କୁ କିଛି ମାଗିବା ପାଇଁ। ହେଲେ ଭଗବାନ ଯାହା କହୁଛନ୍ତି, ହେଲେ କରିବାକୁ ତାର ଧୈର୍ଯ୍ୟ ନାହିଁ। ହେଲେ ଶ୍ରୋତାବନ୍ଧୁ, ଭଗବାନ ଯାହା କରନ୍ତି, ପ୍ରାଣୀଙ୍କର ମଙ୍ଗଳ ପାଇଁ କରନ୍ତି। ହେଲେ ସ୍ୱାର୍ଥପର ମଣିଷ ନିଜେ ହିଁ ନିଜର ଅମଙ୍ଗଳର କାରଣ ହୋଇଥାଏ। ନିଜର ସୁଖ ଶାନ୍ତି ପାଇଁ ଅନ୍ୟର ସୁଖ ଶାନ୍ତିକୁ ସହ୍ୟ କରିପାରେ ନା, ଅନ୍ୟକୁ ହତାଦର କରିଥାଏ, ଅନ୍ୟକୁ କଷ୍ଟ ଦେଇଥାଏ, ଅଶାନ୍ତିର ବାତାବରଣ ସୃଷ୍ଟି କରି ରକ୍ତପାତ କରିଥାଏ। ହେଲେ ଏଇ ଦେଶର ମୁନିଋଷିମାନେ କହିଛନ୍ତି, ସାରା ବିଶ୍ୱ ବସୁଧୈବ କୁଟୁମ୍ବକମ୍। ଏହି ବସୁଧୈବ କୁଟୁମ୍ବକମ୍ ନୀତିକୁ ଯଦି ସମସ୍ତେ ଆପଣେଇ ହୃଦୟ ଭିତରେ କାର୍ଯ୍ୟ କରନ୍ତେ, ତାହେଲେ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହୁଅନ୍ତା ନାହିଁ। ଏଇଭଳି ଭିଡ଼ିଓ ଦେଖିବାକୁ ହେଲେ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ ବକ୍ସରେ ମତାମତ ଲେଖନ୍ତୁ। ରହିଲି, ଧନ୍ୟବାଦ, ନମସ୍କାର।